ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ବିଶ୍ୱର ବିପର୍ଯ୍ୟୟ ସୃଷ୍ଟି କରିଥିବା କରୋନା ଭୂତାଣୁ ଚାଇନାର ୱୁହାନ୍ ଲ୍ୟାବ୍ରୁ ହିଁ ଲିକ୍ ହେଇଥିଲା, କିନ୍ତୁ ଚାଇନା ସେ କଥା ମାନିନଥିଲା। ବର୍ତ୍ତମାନ ସୁଦ୍ଧା ମାନୁ ବି ନାହିଁ ସେଇଟା ଯେ ଚାଇନାରୁ ହିଁ ହୋଇଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି ଚାଇନାର ଯେଉଁ ବୈଜ୍ଞାନିକମାନେ ଥିଲେ ଏହାକୁ ଗୋପନୀୟ ଭାବେ କରିଥିଲେ। ଆମେରିକା ବିଶେଷଜ୍ଞ ଓ ଚାଇନା ଆମେରିକା ସରକାରୀ ପାଣ୍ଠିରେ ଏହି କାର୍ଯ୍ୟ ଚାଲିଥିଲା। ଆମେରିକା ରିପବ୍ଲିକାନ୍ ପକ୍ଷରୁ ସୋମବାର ଜାରି ରିପୋର୍ଟରେ ଏହା ଦାବି କରାଯାଇଛି। ଏ ନେଇ ପର୍ଯ୍ୟାପ୍ତ ପ୍ରମାଣ ରହିଥିବା କୁହାଯାଇଛି। ତେବେ ଆମେରିକାର ଗୁଇନ୍ଦା ଏଜେନ୍ସି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ, କାହିଁକିନା ରିପବ୍ଲିକାନ୍ ସାଂସଦ ତଥା ଆମେରିକା ସଂସଦର ବୈଦେଶିକ ବ୍ୟାପାର କମିଟି ମୁଖ୍ୟ ମାଇକ୍ ମ୍ୟାକେଲ୍ ଏହି ରିପୋର୍ଟ ଜାରି କରିଛନ୍ତି। ଏଥିରେ କରୋନା ଉତ୍ପତ୍ତି ଜାଣିବା ପାଇଁ ଏକ ବହୁଦଳୀୟ ଯାଞ୍ଚ କରିବାକୁ ଦାବି କରାଯାଉଛି। ତେବେ ଚାଇନା ୱୁହାନ୍ ଲ୍ୟାବ୍ରୁ କରୋନା ଭୂତାଣୁ ଲିକ୍ ହୋଇନଥିବା ଦାବି କରିଆସୁଛି। ସବୁଠାରୁ ବଡ଼ କଥା ଆମେ କହିବା, ବର୍ତ୍ତମାନ ଯେଉଁ ୱୁହାନ୍ ଲ୍ୟାବ୍ର ଭୂତାଣୁକୁ ବଦଳାଉଥିଲେ ବୈଜ୍ଞାନିକ, ଯାହା ବର୍ତ୍ତମାନ ଆସିଛି ଘଟଣା ଆମେ କହିପାରିବା। ସାରା ବିଶ୍ୱରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଥିଲା କରୋନା ଭୂତାଣୁ ଚାଇନାର ୱୁହାନ୍ ଲ୍ୟାବ୍ରୁ ଲିକ୍ ହୋଇଥିଲା। ୱୁହାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜିର ବୈଜ୍ଞାନିକ ମନୁଷ୍ୟକୁ ସଂକ୍ରମିତ କରିବା ପାଇଁ କରୋନା ଭୂତାଣୁକୁ ବଦଳାଇବାକୁ ପ୍ରୟାସ କରିଥିଲେ, ଏହା ଗୋପନୀୟ ଭାବେ କରିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କରୋନା ଆମେ କହିପାରିବା, ବର୍ତ୍ତମାନ ଯେଉଁ ଆମେ ଥାର୍ଡ ଫେଜ୍ ଆସିବାକୁ ଯାଉଛି, ତୃତୀୟ ଲହର ଆସିବାକୁ ଯାଉଛି, ତ ଆହୁରି ଉପରେ ବର୍ତ୍ତମାନ ବହୁତ କିଛି ସତର୍କ କରାଇଲାଣି ଆମେ WHO କଥା କହିବା। ନିଶ୍ଚିତ ଭାବରେ ଯଦି ସତର୍କ ନ ରହିବା ଆଗକୁ ଆହୁରି ଭୟଙ୍କର ସ୍ଥିତି ହେବ, କାରଣ ବର୍ତ୍ତମାନ ପ୍ରାୟତଃ ଲକଡାଉନରେ କିଛି କୋହଳ କରାଯାଇଛି। ଯଦି ଲୋକମାନେ ସେତିକି ଢିଲା ହୁଅନ୍ତି ନିଶ୍ଚିତ ଭାବରେ ବହୁତ କିଛି ଖରାପ ସିଚୁଏସନ୍ ଆଗକୁ ଆସିବ। ତୃତୀୟ ଫେଜ୍ଟା ଆମେ କହିପାରିବା, ତୃତୀୟ ଲହର ବହୁତ କିଛି କ୍ଷତି ଘଟାଇବ, ଯେଉଁଟା ଅକ୍ଟୋବରରେ କୁହାଯାଉଛି ବହୁତ ଜୋରସୋରରେ ହେବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଆମେ କହିବା ଚାଇନା କଥା, ଚାଇନାର ଯେଉଁ ୱୁହାନ୍ ଲ୍ୟାବ୍ରୁ ଲିକ୍ ହୋଇଥିଲା, ତ ବର୍ତ୍ତମାନ ବୈଜ୍ଞାନିକ କହିବା କଥା ବୈଜ୍ଞାନିକମାନେ ହିଁ ବଦଳାଉଥିଲେ, ଭୂତାଣୁକୁ ବଦଳାଇକି ହିଁ ତାକୁ ଯେଉଁ ଭୂତାଣୁ ତିଆରି କରିଥିଲେ, ଯାହାଫଳରେ ଚାଇନା ଭାଇରସ୍ ଯେଉଁ ଲିକ୍ ହୋଇଥିଲା ୱୁହାନ୍ ଲ୍ୟାବ୍ରୁ ତାକୁ ଚାଇନା ଭାଇରସ୍ ମଧ୍ୟ କୁହାଯାଉଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଚାଇନା ସେ କଥା ମାନିବାକୁ ନାରାଜ, ଚାଇନାର କହିବା କଥା ନାହିଁ, ଏଇଟା ଚାଇନାରୁ କେବେ ବି ହେଇନାହିଁ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।